ଆଜ୍ଞା ଆପଣ ଠିକ୍ କରିଥିବେ। ବର୍ତ୍ତମାନ ମନୋରଞ୍ଜନ ଭାଇ ସେ ମାଟି କାଟୁଛନ୍ତି, ମାଟି ମାଡ଼ିଆ ଭିତରେ ପୁରେଇଲେ ଆଉ ତାଙ୍କ ଫାଦରକୁ ମୁଣ୍ଡ ଉପରୁ ଟେକି ଦେଲେ। ବର୍ତ୍ତମାନ ମାଟି ତାଙ୍କର ଘର କାମ ଚାଲିଛି, ମାଟି ବର୍ତ୍ତମାନ ଜୋରସୋରରେ କାମ ଚାଲିଛି ଦେଖିପାରୁଥିବେ। ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ ମାଟି ମିନିମମ୍ 2 ଟ୍ରିପ୍ ମାଟି ଥିଲା, 2ଟା ଗାଡ଼ିର ବଡ଼ ବଡ଼ ଖାଇବାର ଆସିଥିଲା ମାଟି, ସବୁକୁ ସଫା କରିକି ଆଉ ତମ ଏତିକି ରଖିଛି ମନୋରଞ୍ଜନ ଭାଇ। କି ମନୋରଞ୍ଜନ ବାବୁଙ୍କର ଜେଜେମା ଦେଖନ୍ତୁ ତାଙ୍କ ବାଳ ବି ପାଚିଗଲାଣି। କ'ଣ କହୁଛ? ଆଉ ତମ ଯେଉଁ ପୁଅ ବର୍ତ୍ତମାନ ଭିଡ଼ିଓ ତମ ନାତି ଭିଡ଼ିଓ ଯେଉଁ କରୁଛି, ଆଉ ତମେ କେତେ ଖୁସି ଅଛ କିଛି କୁହ? କେତେ ଖୁସି ଅଛ? ମେଞ୍ଚେ ଖୁସି ମାନେ କ'ଣ? ମାନେ ବସ୍ତାରେ ପୁରୀ ହବ ନା କ'ଣ? ଆଚ୍ଛା, ଆଉ କ'ଣ କହୁଛନ୍ତି ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି ତ ଦେଖିବା ପାଇଁ? ମାଇକିନା ରୋଲ୍ ମିଳୁଛି ଆଉ ସେ ବିଷୟରେ କ'ଣ କହ? ମୁଁ ଯେଉଁ ମାଇକିନାଟା ହେଉଛି ଭଲ ଦେଖାଉଛି? ହଁ ଭଲ ଦେଖାଉଛି, ଆଉ ଟିକେ ଝାପୁର ଝୁପୁର ହେଲେ ଚଟ ଚିକନ ନହେଲେ ଭଲ ଦେଖାଯିବ। କ'ଣ କହିଲି ମତେ ନେଇକି ପଳେଇବ କି? ନେଇକି ପଳେଇଲେ ପଳେଇ ମତେ ନେଇକି ଗଲେ ପୁଣି କ'ଣ କରିବ? ରଖିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କହୁନୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବି। ଭିଡ଼ିଓ ଭଲ ଲାଗିଲେ ପଇସା ବହି ଆଣିବ। ପଇସା ବହି ଆଣିବ। ହଉ ହଉ ଠିକ୍ ଅଛି। ହଉ ଏବେ ଜେଜେମା ଚାଲିଲେ ବର୍ତ୍ତମାନ ଆଉ ପୁରା ପଳାଇବେ ଆସିଲେ ହସ ଦେଖିଲେ ତ 3.5 କୋଟି ଟଙ୍କା ଆଉ ଛାଡ଼ ଯାଅ। ଦେଖା ଦେଖା କ'ଣ କହିବୁ? କ'ଣ ଦେଖିବି? ତୁ ଭିଡ଼ିଓ ଦେଖିବୁ ଯା। ଭିଡ଼ିଓ ଦେଖିବି ମୁଁ ଆସିକିନି ମୁଁ ଯେଉଁ ଭୂତ ଭଳିଆ ହେଇଛି ମୁଁ ଭିଡ଼ିଓ ଦେଖିବି। ଭିଡ଼ିଓରେ ମୋର କ'ଣ ଦେଖିବ? ମୁଁ ପା କହୁଛି ମୁଁ ଭୂତ ଭଳିଆ ହେଇଛି। ହେଲା ଆଉ ତାଙ୍କର ୟାରେ ପଛପଟ ଫାଟି ବି ଗଲାଣି। ତାଙ୍କ କଥା ଆଉ ପାଟିରୁ ବାହାରିନି, ଏବେ ପଛପଟରୁ ବାହାରିଛି। ପୁରା ଜୋରସୋରରେ କାମ କରୁଛନ୍ତି ଦେଖିପାରୁଥିବେ। ଏମିତି କରୁଥିବ ଭଗବାନ କାହାକୁ ନ ଦିଅନ୍ତୁ। ଆଉ କ'ଣ କହୁଛନ୍ତି? ମୋର ତ 1 ମିଲିୟନ ଭ୍ୟୁ ଯାଉଛି ମୋର। ମନୋରଞ୍ଜନ ବାବୁଙ୍କର ଚପଲରେ କାଦୁଅ ଲାଗିଯାଇଥିଲା, ସେ ବର୍ତ୍ତମାନ ଦାଆରେ କାଢୁଛନ୍ତି। ତାଙ୍କ ବାପା ଖାଲି ଠକଉଛନ୍ତି। ଦି ମାଡ଼ିଆ ସରିଗଲା କହିକି 10 ଥର ଖଣ୍ଡରୁ ନେଇ ଆସିଛନ୍ତି ମାଡ଼ିଆକୁ। ଭିଡ଼ିଓଟି ଭଲ ଲାଗିବ, ମୁଁ ତ ପିଣ୍ଟୁ ରୂପା ବାଗା କରିପାରିବିନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ ଆସନ୍ତା କାଲି। ଜୟ ଜଗନ୍ନାଥ। ଚାଲୁ ବାଏ ବାଏ।